ଏଇ ଶୁଣୁଛ, ମୋ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଟିକେ ଚିପିଦେଲ। ରହ ମୁଁ କାମ କରୁଛି। ଏଇ ମୋ ମୁଣ୍ଡ ଜୋରେ ବିନ୍ଧୁଛି ବା, ଟିକେ ଚିପି ଦଉନ। କାହିଁ କାମ କରୁଛି ବାବୁ, ମୋ ଗୋଡ଼ ବି ବିନ୍ଧୁଛି ବା, ଗୋଡ଼ ଟିକେ ଚିପି ଦଉନ। ମୋ ବେକ ବିନ୍ଧୁଛି। ବେକ ବିଞ୍ଚି କୋଉଠି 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 ବେକ ବିଞ୍ଚି? ଦେ ଦେ ବେକଟା ଚିପି ଦେ। ଆରେ ହୁଣ୍ଡି, ବୁଝିପାରୁନୁ, ବେକଟାକୁ ଦବେଇ ଦେଲେ ଏମିତି ଚିପୁଡ଼ିକି ତଳ ଆଡୁ ସବୁ ଗୋଡ଼ ପଟୁ ଭାରି ପଡ଼ିବ ଦରଜ, ଆଉ କିଛି ରହିବନି ତ।